જગન્નાથ હું સુકન્યા આપણમાનું સ્વાગત કરુંછ આમ યુટ્યુબ ચેનલ ઓડિયા બ્લોગર સુકન્યાકુ તો આશા કરુંછ આપણમાને બહુ ભલરે થીબે હું બી બહુ ભલરે અછી આ ખાસ કરી આપણમાનક ભલ થઈવા પઈ હું સકળ બ્લોગ ટી લેકી આસી જોટા કી મોર્નિંગ ટુ નાઈટ જહા બી હું એક્ટિવિટીઝ કરીબે આપણમાનક સહિત શેર કરીબી आपण माने मोर पूर्व वीडियो देखी दिबे काली धनतेरस रे मु घर पई तो आमे दी जण गोटे सोफा आ सेंटर टेबल टे आनिलु आ काली जेतु लेट नाइट हे जेतला तो से माने डिलीवरी करलेनी तो आज ही डिलीवरी करिवे आ आपण मान को देखेबी मु रूम रे पकेला पर से दिन तो केमती कोन देखा जाउची देन से माने भी दीटा मूवी टिकट ऑफर करथिले जोड़ा कि आज आमे जीवु देखिया पई तो सखाळु उठि कि मु देखि घर काम साजेबी तापरे ब्रेकफास्ट बनैक पड़ो ब्रेकफास्ट खाई आम दिज जीवू आमबाली को भी कहीदे टे जल्दी आसापी सी टे झाड़ू पोछा बर्तन सब सफासफी करदे आम दिज बाहर की जीव तो गला बेल निश्चित आपण मानक देखी आ फिल्म टी केमती तो से विषय भी आपण मानक जनईबी आज आज कौन कम रोच आज दिन में से सब विषय भी आपण मानक जनईबी तो ठीक अच्छे मुझे रही जाए सब कम सार दिए आउ आपण मान सहित काम सरलापुर गला बेलू कथा भी रही बाय बाय टेक केयर लव यू। ଏଇଟା କାଲି ସାଙ୍ଗମାନେ ଆମେ କହୁଥିଲେ କି ସୋଫାଟା ପସନ୍ଦ ଆସିଥିଲା ସେ ସୋଫାଟା ଏବେ ବର୍ତ୍ତମାନ ଡେଲିଭରି ହେଉଛି ପୁରା ସେକ୍ସନ୍ଟା କମ୍ପ୍ଲିଟ୍ ହେଲା ପରେ ଆପଣମାନେ ଦେଖିବେ ସୋଫାଟା କେମିତି ଲାଗୁଛି ଆପଣମାନେ ନିଶ୍ଚିତ କମେଣ୍ଟ କରିବେ ଆଉ ରୁମକୁ ପୁରା ସଜେଇ ଦେଇଛି ଏବେ କାମ ଆଜି ବହୁତ କାମ ଥିଲା ମାନେ କରିବାକୁ ପଡ଼ିଲା ଆପଣମାନେ ଦେଖୁଥିବେ ମୁଁ ସୋଫା
ଆପଣଙ୍କୁ ଆଜି ଆପଣମାନଙ୍କ ସହିତ ସେୟାର କଲି, କହିଥିଲି କେମିତି ପକେଇଲା ପରେ ଦେଖେଇବି, ତ ସେତେବେଳେ ତ ସେମାନେ ଆସି ପକେଇକି ଗଲେ, ତାପରେ ଓଳା ଓଳି ସବୁ କାମ ରହିଲା, ତ ଏଇଟା ବହୁତ ଭଲ ଲାଗୁଛି। ଆଉ ମୁଁ ଚଏସ୍ କଲି, ତାଙ୍କର ବି ବହୁତ ଚଏସ୍, ଆମେ ନେଇ ଆସିଲୁ। ତାପରେ ଏଇଟା ଦେଖନ୍ତୁ ସେଣ୍ଟର ଟେବୁଲ, ଯେଉଁଟାକି ଆପଣ ଡାଇନିଂ ପାଇଁ ବି ୟୁଜ୍ କରିପାରିବେ। ତା ସହିତ ଏଇ ସେଣ୍ଟର ଟେବୁଲଟା ଆମେ ଆଣିଛୁ, ଆର ଚାରିଟା ସିଟ୍ ରହୁଛି, ଆଉ ଏଇଟା ମଲ୍ଟିପର୍ପଜ୍ରେ ୟୁଜ୍ କରିପାରିବେ, ଆପଣ ଯେମିତି ଚାହିଁବେ ସେମିତି ୟୁଜ୍ କରିବେ। ଆଉ ବହୁତ ହି ବଢ଼ିଆ ଲାଗିଲା, ତ କ୍ୱାଲିଟି ତ ବହୁତ ବଢ଼ିଆ ଅଛି, ତ ଆପଣମାନେ ଦେଖିପାରୁଥିବେ ବହୁତ ସୁନ୍ଦର ଅଛି। ତ ଜାଣିଲେ ଲ୍ୟାପଟପ୍ରେ ବସି କାମ କରିପାରିବେ ବା ଏମିତି କିଛି ଖାଇପିଇ ପାରିବେ। ତାପରେ ଆସନ୍ତୁ ବାଲକୋନି, ତ କିଛି ଡେକୋରେସନ କରିନି, କିନ୍ତୁ ଖାଲି ବାଲକୋନିରେ ଚେୟାର ପକେଇ ଦେଇଛି। ଆଉ ଦିୱାଲି ପାଇଁ କ'ଣ ଡେକୋରେସନ କରିବି, କାଲି ଦେଖିବା କ'ଣ କେତେ ଦୂର ହେଇପାରୁଛି। ଆଙ୍କ ଅଫିସ୍ ରହୁଛି ତ ଟିକେ ଟାଇମ୍ ଦେଇ ହେଉନି, ଆଉ ମୋର ବି ଆଜି ବହୁତ କାମ ରହିଗଲା, କାମ ଭିତରେ ଆଉ ଟାଇମ୍ ଏତେ ଦେଇ ହେଲେନି। ବାହାରକୁ ଇଭିନିଂ ଟାଇମ୍ରେ ମୁଁ ଏକୁଟିଆ ଯାଇଥିଲି। ଏଇଟା 7-seater ସୋଫା, ତ ଏଇଟା ପୁରା କଭର୍ ହେଇଯାଉଛି, ଆଉ ଯେଉଁ ମୋ ପୁରୁଣା ସୋଫା ଥିଲା ତାକୁ ଆମେ ଏଇଠି ପକେଇ ଦେଇଛୁ, ଆଉ ଏଇଟା ବି ବହୁତ ସୁନ୍ଦର ଲାଗୁଛି। ତ ଆପଣମାନେ ଦେଖିବେ ଆଉ କହିବେ କମେଣ୍ଟସ୍ରେ କେମିତି ଲାଗୁଛି। ଏବେ ତ ଫ୍ରେଣ୍ଡସ୍ ଟାଇମ୍ ହେଇଗଲାଣି, ମୁଁ ଯାଉଛି ଡିନର କ'ଣ ରୋଷେଇବାସ ଷ୍ଟାର୍ଟ କରିବି। ଆଉ ଏମିତି ଆଜିର ଦିନଟା ମୋର ଏମିତି ଏମିତି ପୁରା ଟାଇମ୍ରେ କଟିଗଲା, ପୁରା ବିଜି ସିଡ଼ୁଲ୍ ଥିଲା। ଠିକ୍ ଅଛି, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ ତ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ରହିଲି, ବାଏ ବାଏ, ଲଭ୍ ୟୁ ଅଲ୍। କାଲି ଦିୱାଲିରେ କ'ଣ ଅକେଜନ୍ରେ କ'ଣ ସ୍ପେଶାଲ୍ ହେଉଛି ଆପଣମାନଙ୍କୁ ନିଶ୍ଚିତ ଜଣେଇବି।